ମାଟିରୁ ସୁନା ଫଳାଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଧାମନପୁର ଗାଁର ଚାଷୀ ଧନଞ୍ଜୟ ନାୟକ। ନିଜର 9 ଏକର ଜମିରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରି ମଲଚିଙ୍କ ପଦ୍ଧତିରେ ସେ କରିଛନ୍ତି ପରିବା ଚାଷ। ପରିବା ଚାଷରୁ ବାର୍ଷିକ 25-30 ଲକ୍ଷ ଟଙ୍କା ରୋଜଗାର କରିବା ସହିତ 2 ଏକର ଜମିରେ ଜଙ୍ଗଲ ସୃଷ୍ଟି କରି କଳାହାଣ୍ଡି ଭଳି ଏକ ପଛୁଆ ଅଞ୍ଚଳରେ ଜଣେ ଆଗୁଆ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଯୁବପିଢ଼ି ଚାଷକୁ ଲସ୍ ଆଇଟମ୍ କହି ମୁହଁ ଫେରାଉଥିବା ବେଳେ ଧନଞ୍ଜୟ ପ୍ରତି ବର୍ଷ ନୂଆ ନୂଆ ଚାଷକୁ ଗୁରୁତ୍ୱ ଦେଇ ଚାଷକୁ କରିଛନ୍ତି ଲାଭଦାୟୀ। ଶ୍ରମିକମାନଙ୍କୁ ଆସିବା ପୂର୍ବରୁ ଧନଞ୍ଜୟ ପହଞ୍ଚି ଯାଆନ୍ତି କ୍ଷେତରେ, ଚାଷର ଦେଖାରେଖା କରିବା ସହିତ କରିଥାନ୍ତି ଶାରୀରିକ ପରିଶ୍ରମ। ଅଷ୍ଟମ ଶ୍ରେଣୀରୁ ଚାଷ ପ୍ରତି ଆକର୍ଷିତ ହୋଇଥିବା ସୂଚନା ଦେଇ ଧନଞ୍ଜୟ କୁହନ୍ତି ଯେ ଏବେ ଚାଷରୁ ଭଲ 2 ପଇସା ରୋଜଗାର କରୁଥିବା ବେଳେ ଗାଁର 25-30 ଜଣଙ୍କୁ ଦେଇଛନ୍ତି କାମ। କୃଷ୍ଣଚନ୍ଦ୍ର ନାଙ୍ଗସା ତାଙ୍କର ଟ୍ରିପ୍ ମାଧ୍ୟମରେ ମୁଁ ଶିଖିକରି ମୁଁ 25 ଡିସମିଲ୍ରେ ଆରମ୍ଭ କରିଥିଲି, ଲଙ୍କା ଚାଷ କରିଥିଲି ଆଉ 2,25,000 ପାଇଥିଲି। ସେତେବେଳେ ମୁଁ ଚାଷରେ ଏତେ ଲାଭ ପ୍ରଫିଟ୍ ହେଉଛେ ବୋଲି ତାରପରେ ମୁଁ ବଢ଼େଇ ଆଜ୍ଞା 9 ଏକର ପକ୍ଷେ ମୁଇଁ ଚାଷ ବଢ଼େଇଛେ। ଆୟ ପାଖାପାଖି ମୋର ସବୁ ଖର୍ଚ୍ଚ ବର୍ଚ୍ଚ ଯାଇକରି 25-30 ଭିତରେ ମୋର ଆସୁଛି ଆଜ୍ଞା। 25-30 ଲକ୍ଷ ଭିତରେ ଆଜ୍ଞା। ଆପଣ କେତେ ଲୋକ ରୋଜଗାର ଦେଇଛନ୍? ମୋର 25 ଜଣ ଅଛନ୍ତି ଆଜ୍ଞା। ମୁଁ ଅଜାର ଜମିରେ ଜଙ୍ଗଲ ସୃଷ୍ଟି କରିଛେ ଯେନ୍ଟାକି ପରିବେଶ ଲାଗି ସୁରକ୍ଷିତ ଲାଗି। ପରିବା ଚାଷରେ ହସୁଛି କ୍ଷେତ। ଅଷ୍ଟମ ପଢୁଆ ଜଣେ ଗ୍ରାମୀଣ ଚାଷୀ ଧନଞ୍ଜୟ ନାୟକଙ୍କ ଉଦ୍ୟମରେ ମିଶ୍ରିତ ଚାଷ ସୃଷ୍ଟି କରିଛି ସବୁଜିମା। ସବୁଜ ଗଛ ଡାଳରେ ଖୁନ୍ଦା ଖୁନ୍ଦି ହୋଇ ଫଳିଛି ଲଙ୍କା। ଲଙ୍କା ସହିତ ଲାଗିଛି 9 ଏକର ଜମିରେ କୋବି, ବାଇଗଣ, ଟମାଟୋ, କାକୁଡ଼ି ଓ ଅନ୍ୟାନ୍ୟ ଫସଲ। 2012 ମସିହାରେ ପ୍ରଥମେ 25 ଡିସିମିଲ୍ ଜମିରେ ଲଙ୍କା ଚାଷ କରି 2,25,000 ଟଙ୍କା ଆୟ କରିବା ପରେ ଆଉ ପଛକୁ ଫେରିନାହାନ୍ତି। ଗୋଟିଏ ଋତୁରେ ଏକାଧିକ ପରିବା ଚାଷ କରି ସେ ଅନ୍ୟ ପାଇଁ ସାଜିଛନ୍ତି ପ୍ରେରଣା। ଆଗରୁ କାମ ଅନ୍ୱେଷଣରେ ଆମେ ବାହାର ରାଜ୍ୟକୁ ଯାଉଥିଲୁ, ଏବେ ଏଠି ନିୟମିତ କାମ ମିଳୁଛି ଏବଂ ସପ୍ତାହକୁ ଥରେ ମଜୁରୀ ମିଳିଯାଉଛି ବୋଲି କହିଛନ୍ତି ନିୟୋଜିତ ଶ୍ରମିକ। ଟମାଟର ଲଗେଇଛୁ ଆଜ୍ଞା, ମିର୍ଚା ଅଛି, କୋବି ଅଛି, ସେନେ ଆମେ କାମ କରୁଛୁ ଆରେ। ସବୁଦିନ ରୋଜଗାର କରୁଛୁ, ବାହାରକେ ଯିବା ଉଲ୍ଟା ଇଲ ପିଲା ଛୁଆ ମେଜି ପିଲାକେ ଦେଖିକରି ପାଠ ସାଠ ପଢ଼ାମ ବୋଲିକରି ଇନେ ରୋଜଗାର ଚାଲିଛେ ଆଜ୍ଞା। ଆମର ସବୁଦିନ ଆରେ ପେମେଣ୍ଟ 7 ଦିନକେ 7 ଦିନ ମିଳୁଛି ପେମେଣ୍ଟ, ଇନେ ତ କରୁଛୁ କାମ ଆରି। ଆମେ କାଙ୍କେର ତୋଲସୁଁ, ବାଇଗଣ ତୋଲସୁଁ, ଭେଜରା ତୋଲସୁଁ, କୋବି ମରି ସବୁ ତୋଲସୁଁ, ରୋପସୁଁ, ବିର ଫିର ସବୁ କଟା କଟି ଆମେ ସବୁ କରସୁଁ। 8 ଦିନେ 6 ଦିନେ 7 ଦିନ ଏମିତି ପେମେଣ୍ଟ କରସୁଁ। ସବୁଦିନ କାମ କରି ସବୁଦିନ କାମ କରିଆସୁଁ। ଇନେ କାମ ନେଇ ଆଗେ ମିଳୁଥିଲା କି କାମ? ନାଇଁ ଆଗେ ନେଇ ମିଳୁଛି ଯେ ଏମିତି ବାହାର ଫୁଣି ଯାଉଥିନ ଯେ ଏବେ ନେଇ ଯିବା ନା କାମ ମିଳିଲା କେ ଇନେ ରହୁଛୁ ଆର ଇନେ କାମ କରୁଛୁ ନା ବର୍ଷ ସାରା ଇନେ କାମ କରୁଛୁ। ଚାଷ କରି ନିଜେ ଲକ୍ଷ୍ୟପତି ହେବା ସାଙ୍ଗକୁ ଅନ୍ୟ 25-30 ଜଣଙ୍କୁ କାମ ଯୋଗାଇ ସଫଳ ହୋଇଛନ୍ତି ଅଷ୍ଟମ ପଢୁଆ ପ୍ରଗତିଶୀଳ ଚାଷୀ ଧନଞ୍ଜୟ। କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।